ଭାଲେଣ୍ଟାଇନ୍ ରେ ଜୀବନସାଥୀର ଅଭାବ ଅଛି କି? ତେବେ ଭଡ଼ାରେ ବୁକିଂ କରନ୍ତୁ ପୁରୁଷ ବନ୍ଧୁ। ଏଥିପାଇଁ ରହିଛି ଏକ ଆପ୍। ପୁଅ ନୁହେଁ, ଏହା କେବଳ ଝିଅମାନଙ୍କ ପାଇଁ। ପ୍ରେମ ଦିବସ। ଏ ପ୍ରେମ ଦିବସରେ ଆପଣ ଏକାକୀ ଅଛନ୍ତି କି? ନିସଙ୍ଗତା ଦୂର କରି ସାଥିଟିଏ ସହ ବୁଲିବାକୁ ଇଚ୍ଛା କରୁଛନ୍ତି କି? ଏ ଦିନଟିକୁ ମନଭରି ଉପଭୋଗ କରିବାକୁ ଚାହୁଁଛନ୍ତି କି? ତେବେ ପୂରଣ ହେବ ଆପଣଙ୍କର ମନ ଆକାଂକ୍ଷା। ଆପଣ ମଧ୍ୟ ନେଇପାରିବେ ପ୍ରେମ କରିବାର ମଜା, ଯେଉଁଥିରେ ଆଗକୁ ସମ୍ପର୍କ ବଢ଼ାଇବା ଲାଗି ବାଧ୍ୟବାଧକତାର ଆଶଙ୍କା ମଧ୍ୟ ରହିବ ନାହିଁ। ଏଥିପାଇଁ ରହିଛି ରେଣ୍ଟ ଏ ବୟଫ୍ରେଣ୍ଡ ଆପ୍। ଏ ସୁବିଧା ଭଡ଼ାରେ ଉପଲବ୍ଧ, ଯାହା ଜରିଆରେ ଏବେ ଅନ୍ଲାଇନ୍ରେ ମିଳୁଛି ଏହି ସୁବିଧା। କିନ୍ତୁ ପୁଅଙ୍କ ପାଇଁ ନୁହେଁ, କେବଳ ଝିଅଙ୍କ ପାଇଁ ଏହି ସୁବିଧା ଉପଲବ୍ଧ। ମହିଳାମାନେ ଭଡ଼ାରେ ନେଇପାରିବେ ପୁରୁଷ ବନ୍ଧୁ। ଯେଉଁ ଝିଅ ପ୍ରତିଶ୍ରୁତିବଦ୍ଧ ହୋଇ ରହିବାକୁ ପସନ୍ଦ କରୁନାହାନ୍ତି, ସେମାନଙ୍କ ପାଇଁ ଏହି ଆପ୍ ବରଦାନ ସଦୃଶ। ଭାଲେଣ୍ଟାଇନ୍ ଡେର ମଜା ନେବା ହେଉ ଅବା ଏକାଧିକ ବୟଫ୍ରେଣ୍ଡଙ୍କ ସହ ବୁଲିବାର ଇଚ୍ଛା, ଏହି ଆପ୍ ଜରିଆରେ ଜଣେ ଉପଯୁକ୍ତ ସୁଦର୍ଶନ ପ୍ରତିଭା ସମ୍ପନ୍ନ ଭଦ୍ର ବ୍ୟକ୍ତିଙ୍କୁ ଭଡ଼ାରେ ବୁକ୍ କରିପାରିବେ। 2018 ମସିହାରେ ଲଞ୍ଚ ହୋଇଥିଲା ରେଣ୍ଟ ଏ ବୟଫ୍ରେଣ୍ଡ ଆପ୍, ଯାହା ଆରମ୍ଭରୁ ହିଁ ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ପରେ ଗୁଗୁଲ ପ୍ଲେ ଷ୍ଟୋରରେ ସର୍ବାଧିକ ଖୋଜାଯାଉଥିବା ଆପ୍ ପାଲଟିଲା। ଏହାର 1,00,000ରୁ ଅଧିକ ୟୁଜର୍ସ ଅଛନ୍ତି। ଏଠାରେ ମଡେଲ, ସେଲିବ୍ରିଟି ଓ ସାଧାରଣ ପୁଅଙ୍କ ସହ ସମୟ ବିତାଇବାର ବିକଳ୍ପ ରହିଛି। ତେବେ ଏଥିପାଇଁ ଝିଅଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଭଡ଼ାରେ ପୁରୁଷ ବନ୍ଧୁଙ୍କ ସହ 1 ଘଣ୍ଟା ବିତାଇବାକୁ ଦେବାକୁ ପଡ଼େ ଭିନ୍ନ ଭିନ୍ନ ମୂଲ୍ୟ। ସେଲିବ୍ରିଟିଙ୍କୁ ବୁକ୍ କରିବା ପାଇଁ 3,000 ଟଙ୍କା, ମଡେଲଙ୍କ ପାଇଁ 2,000 ରହିଥିବା ବେଳେ ସାଧାରଣ ବ୍ୟକ୍ତିଙ୍କୁ ଭଡ଼ାରେ ନେବାକୁ 400 ଟଙ୍କା ଦେବାକୁ ପଡ଼ୁଛି। ରେଣ୍ଟ ଏ ବୟଫ୍ରେଣ୍ଡ ଆପ୍ର ପ୍ରତିଷ୍ଠାତା କୁଶଲ ପ୍ରକାଶ, ଝିଅଙ୍କ ନିସଙ୍ଗତାକୁ ଦୂର କରି ସେମାନଙ୍କୁ ଅବସାଦରୁ ମୁକ୍ତି ଦେବା ଏହି ଆପ୍ର ଉଦ୍ଦେଶ୍ୟ ବୋଲି କୁଶଲ କହିଛନ୍ତି। ଆପ୍ରେ ଦିଆଯାଇଥିବା ନମ୍ବରରେ ଫୋନ୍ କଲେ ମନୋଚିକିତ୍ସକ କଥା ହୋଇଥାନ୍ତି, ଗ୍ରାହକଙ୍କ ସମସ୍ୟା ଶୁଣି ସମାଧାନ ବାହାର କରିବାକୁ ଚେଷ୍ଟା କରନ୍ତି। ଏଥିପାଇଁ ଦେବାକୁ ପଡ଼େ 500 ଟଙ୍କା। 2010 ମସିହାରେ ଚୀନ୍ର ଅନେକ ୱେବସାଇଟ୍ରେ ଭଡ଼ାରେ ବୟଫ୍ରେଣ୍ଡର ଅନେକ ବିଜ୍ଞାପନ ଖବରକାଗଜର ଶିରୋନାମା ପାଲଟିଥିଲା। ଏଠାରେ କାର୍ଯ୍ୟବ୍ୟସ୍ତ ରହୁଥିବା ଯୁବପିଢ଼ି ନବବର୍ଷ ଅବସରରେ ପରିବାରକୁ ଭେଟିବାକୁ ଯାଆନ୍ତି। ପରିବାରକୁ ଖୁସି ଦେବା ଲାଗି ନକଲି ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡକୁ ସାଙ୍ଗରେ ନେଇ ଘରକୁ ନେବାକୁ ଲାଗିଲେ, ସେମାନେ ସମ୍ପର୍କରେ ଅଛନ୍ତି ବୋଲି ମିଛ ପ୍ରଦର୍ଶନ କଲେ। କ୍ରମେ ଏହି ଚଳଣିର ବଢ଼ିଲା ଲୋକପ୍ରିୟତା। ଜାପାନରେ ମଧ୍ୟ ଭଡ଼ାରେ ସାଥୀ ବୁକ୍ କରିବାର ଚଳଣୀ ବେଶ୍ ଆଦୃତ। ଭଡ଼ାରେ ପୁରୁଷ ବନ୍ଧୁ ପାଇବା ପାଇଁ ଝିଅମାନେ 1 ଘଣ୍ଟାକୁ 5,000 ଜାପାନୀ ୟେନ୍ ଅର୍ଥାତ୍ 3,156 ଟଙ୍କା ଦେଉଛନ୍ତି। ତେବେ କେତେକ ଜାପାନୀ ପୁରୁଷ ଏହାକୁ ପୂର୍ଣ୍ଣକାଳୀନ ଚାକିରି ଭାବେ ବାଛି ନେଲେଣି। ବ୍ୟୁରୋ ରିପୋର୍ଟ, ପ୍ରମେୟ.com।